ଗତକାଲି ବୋଧେ ଉଦଳା ପାଇଁ ଏକ କଳାର ଦିବସ ଥିଲା, କାହିଁକିନା ଦୁଇ ଜଣ, ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଅନ୍ୟ ଜଣେ ସାମ୍ବାଦିକଙ୍କର ଦେହାନ୍ତ ହେଇଛି। ସୌମେନ୍ଦ୍ର ବେହେରାଙ୍କ ବିଷୟରେ ତ ମୁଁ ବିଶେଷ କିଛି କହିପାରିବିନି, କାହିଁକିନା ସେ ନୂଆ ନୂଆ ସାମ୍ବାଦିକ ଲାଇନକୁ ଆସିଥିଲେ। କିନ୍ତୁ ଅନ୍ୟ ଜଣେ ସାମ୍ବାଦିକ ଅରୁଣ କୁମାର ମହାନ୍ତି, ଯିଏକି ନୀଲୁ ଭାଇ ବୋଲି ପରିଚିତ ଉଦଳାରେ, ସେ ଏକ ଶାନ୍ତ, ସରଳ ଏବଂ ସ୍ୱାଭିମାନୀ ମଣିଷ ଥିଲେ। ତାଙ୍କ ସ୍ୱାଭିମାନ ସହ ସେ କେବେ କାହା ସହିତ ସାଲିସ କରିନଥିଲେ। ତାଙ୍କର ଦେହ ଖରାପ କଥା ହଠାତ୍ ସେ ମୋତେ ଦିନେ ଫୋନ୍ କଲେ, ଇନ୍ସୁରାନ୍ସ ବାବଦରେ କ'ଣ ବୁଝାବୁଝି କରିବା ପାଇଁ, ଆମ ସୂଚନା ଲୋକ ସମ୍ପର୍କ ବିଭାଗ ଇନ୍ସୁରାନ୍ସ ବାବଦରେ। କଲା ପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଦେହ ଅସୁସ୍ଥ ଅଛି ଏବଂ ସେ ବମ୍ବେରେ ଯାଇ ଟାଟା ମେମୋରିଆଲ ଆଡ଼ମିସନ୍ ହେଲେ। ସେଠି ଚିକିତ୍ସିତ ହେବା ଭିତରେ ପୁଣି ସେଠୁ ଫେରିକି ଆସିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ଆସି ଘରେ ଥିଲେ ଏବଂ ଘରୁ କାଲି ତାଙ୍କ ଦେହ ଅସୁସ୍ଥ ହେବାରୁ ପୁଣି ତାଙ୍କୁ କଟକ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ଉଦଳା ପାଇଁ ଗୋଟେ ଅପୂରଣୀୟ, ବହୁତ ବଡ଼ ଅପୂରଣୀୟ କ୍ଷତି। କାହିଁକି ନା ସେ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ, ବହୁ ବର୍ଷ ଧରି, ପାଖାପାଖି 20-25 ବର୍ଷ ଧରି ସେ ସାମ୍ବାଦିକତା ଲାଇନ କରିଥିଲେ।